ଫ୍ୟାକ୍ଟ ନମ୍ବର 1, ଯାହାର ଆଇକ୍ୟୁ ଯେତେ ଅଧିକ ଥିବ ତାକୁ ସେତେ ଅଧିକ ସ୍ୱପ୍ନ ଆସିଥାଏ। ଫ୍ୟାକ୍ଟ ନମ୍ବର 2, କେବେ ହେଲେ ମଧ୍ୟ ଜଣା ନଥାଏ କି ଆମ ସ୍ୱପ୍ନ କେଉଁଠାରୁ ଆରମ୍ଭ ହୋଇଥିଲା। ଫ୍ୟାକ୍ଟ ନମ୍ବର 3, ଛୋଟ ପିଲାମାନଙ୍କୁ 3 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ୱପ୍ନ ଆସିନଥାଏ। ଫ୍ୟାକ୍ଟ ନମ୍ବର 4, ସ୍ୱପ୍ନ ବିଷୟରେ ପ୍ରଥମ ପୁସ୍ତକ ଇଜିପ୍ଟରେ ଆଜକୁ ପ୍ରାୟ 4000 ଲକ୍ଷ ବର୍ଷ ପୂର୍ବେ ଲେଖାଯାଇଥିଲା। ଫ୍ୟାକ୍ଟ ନମ୍ବର 5, ଯେଉଁ ବ୍ୟକ୍ତି ଜନ୍ମ ପରେ ଅନ୍ଧ ହୋଇଥାନ୍ତି ସେ ସ୍ୱପ୍ନ ଚିତ୍ରଗୁଡ଼ିକ ଦେଖିପାରନ୍ତି। ଫ୍ୟାକ୍ଟ ନମ୍ବର 6, କିନ୍ତୁ ଯେଉଁ ବ୍ୟକ୍ତି ଜନ୍ମରୁ ହିଁ ଅନ୍ଧ ସେମାନେ କୌଣସି ଚିତ୍ରକୁ ଦେଖିପାରନ୍ତି ନାହିଁ। ଫ୍ୟାକ୍ଟ ନମ୍ବର 7, ଆମର ମସ୍ତିଷ୍କ କୌଣସି ନୂତନ ମୁହଁ ରଚନା କରିପାରେ ନାହିଁ, ଏଥିପାଇଁ ଆମେ ସ୍ୱପ୍ନରେ ସେ ଲୋକଙ୍କୁ ଦେଖିଥାଉ ତାକୁ ଆମେ ବାସ୍ତବରେ ଦେଖୁଛୁ। ଫ୍ୟାକ୍ଟ ନମ୍ବର 8, ଯେଉଁମାନେ ସ୍ୱପ୍ନ ଦେଖିନଥାନ୍ତି ତାଙ୍କୁ ପର୍ସନାଲିଟି ଡିସିଜର ନାମକ ଏକ ରୋଗ ହୋଇଥାଏ। ଫ୍ୟାକ୍ଟ ନମ୍ବର 9, ଗବେଷଣା ଅନୁସାରେ ଲୋକେ ଜୀବନରେ 33% ସମୟ ଦିନରେ ସ୍ୱପ୍ନ ଦେଖିବାରେ ବିତାଇ ଦିଅନ୍ତି। ଫ୍ୟାକ୍ଟ ନମ୍ବର 10, ଆମେ ଯେତିକି ବି ସ୍ୱପ୍ନ ଦେଖିଥାଉ ଉଠିବାର 5 ମିନିଟ୍ ମଧ୍ୟରେ